ତେଣୁ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ ଶୁଭ ସନ୍ଧ୍ୟା। ଆଜି ଏଠାରେ ଆମେ ସମସ୍ତେ ଏକାଠି ହେଇଛେ ଆମର ଦୂରଦର୍ଶୀ ପତ୍ରିକାର 16ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସମ୍ମାନୀୟ ମୁଖ୍ୟ ଅତିଥି ହିସାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ସମ୍ମାନସ୍ପଦ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ଆପଣମାନଙ୍କର ସମସ୍ତଙ୍କର, ମୋର ଏବଂ ଦୁର୍ଗା ସାମନ୍ତରାୟଙ୍କର ଅତି ପ୍ରିୟ ଅନ୍ୟତମ ସମ୍ମାନିତ ଅତିଥି ସମ୍ମାନସ୍ପଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଜଣେ ବିଶିଷ୍ଟ ସାମ୍ବାଦିକ, ସ୍ତମ୍ଭକାର, ଲେଖକ, କଥାକାର ଉପସ୍ଥିତ ଅଛନ୍ତି। ଏବଂ ମଞ୍ଚାସୀନ ହେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର ସମ୍ବାଦପତ୍ର ସମାଜ, ଯାହା ଦୁର୍ଗା ସାମନ୍ତରାୟ କହିଲେ ଆମେ ବି ଜନ୍ମ ହେଲା ବେଳଠୁ ଯଦି ଗୋଟିଏ ପତ୍ରିକା କାନରେ ଶୁଣୁଥିଲୁ, ଆଖିରେ ପଡ଼ୁଥିଲା, ସେ ହେଉଛି ସମାଜ। ତାର ସମ୍ମାନସ୍ପଦ ସମ୍ପାଦକ, ସ୍ତମ୍ଭକାର ଏବଂ ପ୍ରକାଶକ, ମୁଦ୍ରାକାର, ତା ଛଡ଼ା ଲୋକସଭା ମଣ୍ଡଳର ଜାତୀୟ ବା ରାଷ୍ଟ୍ରୀୟ ସମ୍ପାଦକ ଏବଂ ଶରୀର ଅଙ୍ଗଦାନ ସୋସାଇଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ଏବଂ ଆମର ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନସ୍ପଦ ଦୂରଦର୍ଶୀକୁ ଭଲ ପାଉଥିବା ସୁଧୀବୃନ୍ଦ, ଲେଖକ, ଲେଖିକା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମାଜର ଉପସ୍ଥିତ ଅଛନ୍ତି, ପ୍ରେସ୍ ଭାଇ ଭଉଣୀମାନେ। ନିଶ୍ଚିତ ଭାବରେ ପ୍ରଥମେ ଦୂରଦର୍ଶୀର 16ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଇଁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଦୁର୍ଗା ସାମନ୍ତରାୟକୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରାହେଉଛି, ଏଥିରେ ସନ୍ଦେହ ନାହିଁ। ପ୍ରଦୋଷ ପଟ୍ଟନାୟକ ମହୋଦୟ ଯାହା କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ, ତାପରେ ମୁଁ ଆଉ କିଛି ଦୋହରାଇବାକୁ ଚାହୁଁ ନାହିଁ। ତା ସାଙ୍ଗରେ ପ୍ରଭାସ ଆଚାର୍ଯ୍ୟ ମହୋଦୟ ଯାହା କହିଲେ ସେଥିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଏକମତ, ତାକୁ ଦୋହରାଇବାକୁ ଚାହୁଁନାହିଁ। ଆଜି ସବୁଠୁ ବଡ଼ ଖୁସି କଥା ଯେ ଦୂରଦର୍ଶୀର 16ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମହାମହିମ ରାଜ୍ୟପାଳ ଆସିଛନ୍ତି। ଏଇଟା ହେଉଛି ଦୁର୍ଗା ସାମନ୍ତରାୟ ପାଇଁ ଗୋଟାଏ ବହୁତ ପ୍ରଧାନ କଥା, ମୁଖ୍ୟ କଥା। ସବୁଦିନ ପାଇଁ ଏଇ ଦୂରଦର୍ଶୀର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମନେ ରହିବ ଯେ ମହାମହିମ ରାଜ୍ୟପାଳ ଆସିଛନ୍ତି। ଆଉ ପ୍ରଦୋଷ ପଟ୍ଟନାୟକ ମହୋଦୟ ମହାମହିମ ରାଜ୍ୟପାଳଙ୍କ ବିଷୟରେ ଯାହା କହିଲେ ସମ୍ପୂର୍ଣ୍ଣ ମୁଁ ସେଥିରେ ଏକମତ। ମୁଁ ମହାମହିମ ରାଜ୍ୟପାଳଙ୍କ ସହିତ ବହୁତ ଭଲ ଭାବରେ ମିଶେ, ତାଙ୍କ ପାଖକୁ ଯାଏ ଏବଂ ତାଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ନିଏ। ଏବଂ ସେ ତାଙ୍କର ମଧ୍ୟ କେମିତି ଅତି ଛୋଟରୁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ଆପଣଙ୍କର 5 ଥର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ହୁଅନ୍ତୁ, ଏବଂ ଏଠାରେ ରାଜ୍ୟପାଳ ହିସାବରେ ଯୋଗ ଦେଲା ପରେ ପ୍ରକୃତରେ ଗୋଟିଏ ବର୍ଷ ଭିତରେ ଓଡ଼ିଶାର ଅଣ କୋଣରେ ଯାଇକିରି ପ୍ରବେଶ କରି ସବୁ ଲୋକଙ୍କ ସହିତ ମିଶି ଲୋକଙ୍କ ଭଲ ମନ୍ଦ ବୁଝିବା, ଜାଣିବା, ଦୁଃଖ ପ୍ରକାଶ କରିବା, ଏବଂ କିଛି ଜାଗାରେ ଆମେ ମିଡ଼ିଆରେ ପଢ଼ିଛୁ ସେଇଠି ମହାମହିମ ରାଜ୍ୟପାଳ ତାକୁ ସଲ୍ୟୁସନ୍ କରିଦିଅନ୍ତି। ଏଇଟା ଏମିତି ଅଛି, ଅଫିସର ଗୋଟେ କହିବେ ଏଟାକୁ ଜଲ୍ଦି ଇଏ କର। ତେଣୁ ଲୋକଙ୍କର ସେ ଦୁଃଖଟା ସେ ବୁଝିପାରନ୍ତି ବୋଲି ଆଜି ସେ ଲୋକଙ୍କର ରାଜ୍ୟପାଳ ହେଇପାରିଛନ୍ତି, ଯାହା ପ୍ରଦୋଷ ପଟ୍ଟନାୟକ ମହୋଦୟ କହିଲେ ପିପୁଲ୍ସ ଗଭର୍ଣ୍ଣର। ଏବଂ ସେଇ ମହାମହିମ ରାଜ୍ୟପାଳ ମହୋଦୟ ଆଜି ଦୂରଦର୍ଶୀର ପତ୍ରିକା ଉତ୍ସବରେ ଆସିଥିବାରୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି। ଏବଂ ଦୁର୍ଗା ସାମନ୍ତରାୟ ଆମର ଶ୍ରଦ୍ଧେୟ ଯିଏ ସମ୍ପାଦକ ଦୂରଦର୍ଶୀର, ସେ ମୋତେ ଅତ୍ୟଧିକ ଆନନ୍ଦିତ ଥିବେ। କିନ୍ତୁ ତାଙ୍କର ଟିକେ ମନ ଦୁଃଖ, କାରଣ ମୁଁ ବି 5ଟା ବେଳୁ ଦେଖିଲି IRC ଭିଲେଜରୁ ଆସିଲି, ପ୍ରଚୁର ବର୍ଷା ହେଉଛି। ମୁଁ ଭାବିଲି ଯେ ମହାମହିମ ରାଜ୍ୟପାଳଙ୍କ ପ୍ରୋଗ୍ରାମ କାଳେ ଟିକେ ଡେରି ହେଇଯିବ ବର୍ଷା ହେଉଛି ବୋଲି। ତେଣୁ ଲୋକ ଟିକେ ଭଲ ଆହୁରି ଆସିପାରିନାହାନ୍ତି, ବାଟରେ ଅଟକି ଯାଇଛନ୍ତି। ଦୁର୍ଗା ସାମନ୍ତରାୟଙ୍କୁ ଯେଉଁମାନେ ଭଲ ପାଆନ୍ତି, ଦୂରଦର୍ଶୀକୁ ଯେଉଁଠି ଭଲ ପାଆନ୍ତି, ତେଣୁ ଦୁର୍ଗା ସାମନ୍ତରାୟର ଟିକେ ମନ ଉଣା ହେଇଯାଇଛି। କିନ୍ତୁ ମହାମହିମ ରାଜ୍ୟପାଳ ଉପସ୍ଥିତ ଥିବାରୁ ଦୁର୍ଗା ସାମନ୍ତରାୟ ଉଲ୍ଲସିତ ଏବଂ ଆନନ୍ଦିତ।